ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ବାପାଙ୍କ ଦେହ ଟିକେ ଅସୁସ୍ଥ ଥିବାରୁ ଆମେ ଟିକେ ତାଙ୍କୁ କଟକ ମେଡ଼ିକାଲ ନେଇଗଲୁ। ବାପା କାରରେ ଗଲେ, ଆମେ ତାଙ୍କର ମୋର ପଛରେ ଗଲୁ। ଦେଖନ୍ତୁ, ଆମେ ପହଞ୍ଚିବା ପହଞ୍ଚିବା ବି ଏଠି ହେଇଗଲୁଣୁ। ତାପରେ ଆସିକି ଆମେ ପହଞ୍ଚିଗଲୁ ଅଲରେଡ଼ି ଯେଉଁ ମେଡ଼ିକାଲ କଲେଜରେ, ସେଠି ପହଞ୍ଚିଗଲୁ। ଦେଖନ୍ତୁ, ସେଠିକାର ପ୍ଲେସ୍ ବହୁତ ସୁନ୍ଦର ଥିଲା, ନିଟ୍ କ୍ଲିନ୍ ବି ଥିଲା। ସେଠି ବହୁତ ସାରା, ଏତେ ସାରା ରୋଗୀ ଥିଲେ, ତାଙ୍କୁ ଦେଖିଲେ ଆପଣଙ୍କ ନିହାତି ଆପଣଙ୍କ ମନ ଦୁଃଖ ହେବ। ଆଉ ଆପଣମାନେ ଯଦି ଏଇଠି ଭିଜିଟ୍ କରିବେ, ଯାହାର ବି ଅଣ୍ଟା, ଗୋଡ଼, ହାତ ଯାହା ବି ଯାହାର ହେଇଛି, ଏଇଠି ସବୁ ଠିକ୍ ହେଉଛି। ଫିଜିଓଥେରାପି ଏଠି ଦିଆହେଉଛି, ମସାଜ ଦିଆହେଉଛି, ସବୁର ଏଠି ସୁବିଧା ଅଛି। ତ ବାପାଙ୍କୁ ନେଇକି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ବାପା ବସିକି ଟିକେ ଏକ୍ସରସାଇଜ୍ କରୁଥିଲେ। ସକାଳୁ ଟାଇମ୍ ହେଇନଥିଲା, ତ 8:30 ବେଳେ ତାଙ୍କର ଥିଲା। ବାପାଙ୍କର ଫିଜିଓଥେରାପି ଷ୍ଟାର୍ଟ ହେବ 8:30ରେ। ଆମେ ଯାଇକି ମେଡ଼ିକାଲ ଭିତରେ ପହଞ୍ଚିଗଲୁ। ଆଜି ରେଜିଷ୍ଟ୍ରେସନ୍ ଅଫିସ୍ ପାଖରେ ବି ମୁଁ ପହଞ୍ଚିଗଲି। ଦେଖନ୍ତୁ, ବାପାଙ୍କୁ ଧରିକି ସେଠି ପହଞ୍ଚିକି, ରେଜିଷ୍ଟର ଅଫିସରେ ପହଞ୍ଚିକି ଏଇଠି ମୁଁ ତାଙ୍କ କତିରୁ ସିଗ୍ନେଚର୍ ନେଲି, ଯେହେତୁ ତାଙ୍କର ଡେଟ୍ ପଡ଼ୁଛି। 10 ଦିନ ପାଇଁ ଆମେ ଆସିଛୁ। ଦେଖନ୍ତୁ, ଏଠି ଆରମ୍ଭ ବି ହେଇଯାଇଛି ବାପାଙ୍କର ମସାଜ। ତାପରେ ବହୁତ ଭଲ, ଏତେ ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା, ଏତେ ସୁନ୍ଦର ଲୋକ ଏଠି ଅଛନ୍ତି। ଦେଖନ୍ତୁ, ଏଠି ସରିଗଲା ଆମର ଫିଜିଓଥେରାପି। ଅଧଘଣ୍ଟା ଘଣ୍ଟାଟେର କିଛି ଥିଲା। ଦେଖନ୍ତୁ, ଏଠି ଯାହାକୁ ବି ଦେଖିବେ, ଯାହାର ଗୋଡ଼ ହାତ ଯାହାର ବି ହେଲେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ତ ସେମାନେ ଏଠିକି ଆସିପାରିବେ। ବହୁତ ସୁବିଧା ବି ଅଛି ଏଠି, ଖାଇବା ପିଇବାର ବନ୍ଦୋବସ୍ତ ସବୁ ବି ଅଛି ଏଠି। ତାପରେ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ଆମେ ଏଠି ବାହାରୁ ଟିକେ ଏଠି ଫଟୋ ସୁଟ୍ କଲି। ଫଟୋ ସୁଟ୍ କରିକି ମୁଁ ବାବାଙ୍କୁ ନେଇକି ଟିକେ ବାହାରକୁ ଗଲୁ। ସେଠି ଟିକେ ଖିଆପିଆ କଲୁ। ଖିଆପିଆ କରିସାରିଲା ପରେ ଦେଖନ୍ତୁ, ଆମେ ପୁଣି ସେଠି ଏଣ୍ଟ୍ରି ମାରିଲୁ, କାରଣ ସେଠି ଆମକୁ ଖାଇବାର ବି ନେବାର ଥିଲା, ତ ବାପାଙ୍କର ଆଉ ଟିକେ ଏକ୍ସରସାଇଜ୍ ବି ଥିଲା। ସେଠି ପୁଣି ବାପାଙ୍କର ମୋର ଟିକେ ଏଣ୍ଟ୍ରି ମାରିଲୁ। ବାପା ଦେଖନ୍ତୁ, ଏଠି କେମିତି ବସିଛନ୍ତି। ବାପା ଏଠି ବସିଥିଲେ, ତ ବାପା କହିଲେ, "ତୁ ଚାଲ, ମୁଁ ଯାଉଛି ପଛରେ।" ତ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।